ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଜଣେ ଭକ୍ତ କଳିଙ୍ଗର ସାଧବଙ୍କ ବିଷୟରେ ଏକ ସୁନ୍ଦର ଲୀଳା କାହାଣୀ। ସୁଦୂର ଅତୀତରେ କଳିଙ୍ଗର ସାଧବମାନେ ସାତ ସମୁଦ୍ର ତେର ନଈ ପାର ହୋଇ ସୁଦୂର ଜାଭା, ସୁମାତ୍ରା ଆଦି ଦ୍ୱୀପରେ ବାଣିଜ୍ୟ କରି ଦେଶକୁ ସମୃଦ୍ଧ କରିବା ସଙ୍ଗେ ସଙ୍ଗେ ଭାରତୀୟ ସନାତନ ସଂସ୍କୃତିର ପ୍ରଚାର ଓ ପ୍ରସାର କରୁଥିଲେ। ମାସ ମାସ ଧରି ବିପଦ ସଂକୁଳ ଅବସ୍ଥାରେ ଅତଳ ସମୁଦ୍ରରେ ବୋଇତ ଯାତ୍ରା କରୁଥିଲା ବେଳେ ମହାପ୍ରଭୁ ଜଗନ୍ନାଥ ସେମାନଙ୍କର ଏକମାତ୍ର ସାହା ଭରସା ବୋଲି ସେମାନେ ବିଶ୍ୱାସ କରୁଥିଲେ। ସେହି କ୍ରମରେ ଜଣେ ଧନୀ ସାଧବ ବାଣିଜ୍ୟ କାରବାର ସାରି ସ୍ୱଦେଶକୁ ଫେରିବା ସମୟରେ ରାତି ପାଇଁ ସେମାନେ ଏକ ଦ୍ୱୀପ ପାଖରେ ନଙ୍ଗର ପକାଇ ଅଟକିଥିଲେ। ରାତିର ଘନ ଅନ୍ଧକାର ଭିତରେ ସାଧବ ଦ୍ୱୀପ ଆଡ଼କୁ ଉଦ୍ଦେଶ୍ୟହୀନ ଭାବରେ ଚାହିଁଥିଲା ବେଳେ ଦେଖିବାକୁ ପାଇଲେ ଯେ ଏକ ନିର୍ଦ୍ଦିଷ୍ଟ ଜାଗାରୁ ଏକ ଦିବ୍ୟ ଜ୍ୟୋତି ବିକିରିତ ହୋଇ ଦ୍ୱୀପର କିଛି ଅଂଶକୁ ଆଲୋକିତ କରୁଥିଲା। ସେହି ଆଲୋକରେ ଆଖପାଖର ବୃକ୍ଷଲତା ସ୍ପଷ୍ଟ ଭାବରେ ଦେଖାଯାଉଥିଲେ। ନିର୍ଜନ ଦ୍ୱୀପରେ ଏପରି ଏକ ଆଲୋକ କୁଆଡ଼ୁ ଆସିଲା ବୋଲି ସାଧବ ଚିନ୍ତିତ ହେଲେ। ସେ ଆଗରୁ ଶୁଣିଥିଲେ ଯେ ସେମାନଙ୍କର ଯିବା ଆସିବା ରାସ୍ତାରେ ମଣିଦ୍ୱୀପ ନାମକ ଏକ କ୍ଷୁଦ୍ର ଦ୍ୱୀପ ଥିଲା। ସେ ଦ୍ୱୀପରେ ଅନେକ ମଣିଚୂଳ ନାଗ ବାସ କରୁଥିଲେ। ମଣି ସଂଗ୍ରହ କରିବା ପାଇଁ ଲୋଭାସକ୍ତ ହୋଇ ଅନେକ ସାଧବ ସେ ଦ୍ୱୀପକୁ ଯାଇ ସର୍ପାଘାତରେ ମୃତ୍ୟୁବରଣ କରିଥିବା କଥା ସେ ଶୁଣିଥିଲେ। ଅଳ୍ପ କେତେଜଣ ସେ ଅମୂଲ୍ୟ ମଣି ସଂଗ୍ରହ କରିବାରେ ସଫଳ ହୋଇଥିବା କଥା ମଧ୍ୟ ସାଧବ ଶୁଣିଥିଲେ। ସାଧବ ରାତିର ଅନ୍ଧକାର ଭିତରେ ମଧ୍ୟ ଆଲୋକର ଦିଗ ଓ ପାଖାପାଖି ଦୂରତ୍ୱ ନିରୂପଣ କରି ତା ପରଦିନ ସକାଳେ ସେ ଜାଗାକୁ ଯିବା ପାଇଁ ସ୍ଥିର କଲେ। ତା ପରଦିନ ସକାଳେ ସାଧବ କାହାକୁ କିଛି ନ କହି ବୁଲିଯିବା ବାହାନାରେ ଦ୍ୱୀପରେ ପ୍ରବେଶ କଲେ। ଗଲାବେଳେ ସେ ଦେଖିଲେ ଯେ ଅନେକ ସାପଙ୍କର ଯିବା ଆସିବାର ଘୋଷରା ଚିହ୍ନ ଦ୍ୱୀପ ସାରା ପଡ଼ିଥିଲା। ଅନେକ ସମୟ ଖୋଜାଖୋଜି ପରେ ସେ ଆଲୋକ ବିକିରଣ କରୁଥିବା ବସ୍ତୁ ପାଖକୁ ପହଞ୍ଚିଲେ। ପାଖକୁ ଯାଇ ଦେଖିଲେ ଯେ ଦିନର ଆଲୋକରେ ମଧ୍ୟ ବସ୍ତୁଟି ଉଜ୍ଜ୍ୱଳ ଆଲୋକ ବିକିରଣ କରୁଥିଲା। ତା ପାଖରେ ଏକ ବିରାଟ ସାପର ଘୋଷରା ଦାଗ ପଡ଼ିଥିଲା। ସେସବୁ ଦେଖି ସାଧବ ସ୍ଥିର ନିଶ୍ଚିତ ହେଲେ ଓ ବସ୍ତୁଟି ମଣିଚୂଳ ସର୍ପର ମଣି ଥିଲା। ସାଧବର ବେପାରୀ ମନ କ୍ଷଣିକ ଲୋଭର ବଶବର୍ତ୍ତୀ ହୋଇ ମଣିଟିକୁ ନେଇ ବିକ୍ରି କରି ବିପୁଳ ଅର୍ଥ ଉପାର୍ଜନ କରିବା ପାଇଁ ଚିନ୍ତା କଲା। ସେ ମଣିଟିକୁ ଧରି ବୋଇତ ଆଡ଼କୁ ଦୌଡ଼ିଲେ। କିଛି ବାଟ ଯିବା ପରେ ପଛରୁ ସାପର ସୁ ସୁ ଗର୍ଜନ ଶୁଣି ସେ ପଛକୁ ଚାହିଁ ଦେଖିଲେ ଯେ ଏକ ବିରାଟକାୟ ସାପ ତାଙ୍କୁ ପିଛା କରୁଥିଲା। ସାପର ଆକାର ଓ ବେଗ ଦେଖି ସେ ଭୟଭୀତ ହୋଇ ଝାଳନାଳ ହୋଇପଡ଼ିଲେ। ବୋଇତ ପାଖ ହେବା ପରେ ନାବିକମାନେ ସାଧବଙ୍କ ଅବସ୍ଥା ଦେଖି କିଛି ଗୋଟେ ଅଘଟଣ ହୋଇଛି ବୋଲି ଚିନ୍ତା କରି ପଟା ପକାଇ ଦେଲେ ଓ ସାଧବ ଚଢ଼ିଗଲା ପରେ ପ୍ରବଳ ବେଗରେ ବୋଇତ ବାହିବାକୁ ଲାଗିଲେ। କିଛି ବାଟ ବୋଇତ ବାହିଯିବା ପରେ ସେମାନେ ଦ୍ୱୀପ ଆଡ଼କୁ ଚାହିଁବାରୁ ଦେଖିଲେ ଯେ ସାପଟା ଭୀଷଣ ଗର୍ଜନ କରି ତାଙ୍କ ଆଡ଼କୁ ମାଡ଼ି ଆସୁଥିଲା। ସାପର ସୁ ସୁ ଗର୍ଜନ ସମୁଦ୍ରର ଲହଡ଼ିରେ ଗର୍ଜନକୁ ଜିଣି ସେମାନଙ୍କୁ ଶୁଣାଯାଉଥିଲା। ସେମାନେ ଭୟଭୀତ ହୋଇ ନିଜର ସମସ୍ତ ବଳ ଲଗେଇ ବୋଇତ ବାହିବାକୁ ଲାଗିଲେ। କିନ୍ତୁ ସେମାନେ ଦେଖିବାକୁ ପାଇଲେ ଯେ ସମୟକ୍ରମେ ସାପ ଓ ବୋଇତ ଭିତରର ଦୂରତା ବଢ଼ିବା ବଦଳରେ ଧୀରେ ଧୀରେ କମୁଥିଲା। ଅର୍ଥାତ୍ ସାପର ବେଗ ବୋଇତର ବେଗଠାରୁ ବେଶ୍ ବେଶୀ ଥିଲା। ସାଧବମାନେ ନିଶ୍ଚିତ ହୋଇଗଲେ ଯେ କିଛି ସମୟ ମଧ୍ୟରେ ସାପଟା ବୋଇତ ଉପରକୁ ଚାଲି ଆସିବ ଓ ଜଣ ଜଣ କରି ସମସ୍ତଙ୍କୁ ଗିଳିଦେବ। ସାଧବ ଅନ୍ୟ କୌଣସି ଉପାୟ ନ ଦେଖି ବିକଳରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ବସିଲେ। ମହାପ୍ରଭୁ ବଳିଆର ଭୁଜ, ଆପଣଙ୍କ କରୁଣାରୁ ଆମେ ସାଧବମାନେ ସାତ ସମୁଦ୍ର ତେର ନଈ ପାର ହୋଇ ଅତଳ ସମୁଦ୍ରରେ ବୋଇତ ବାହି ବାଣିଜ୍ୟ କରୁଥିଲୁ। ଆଜି ମୁଁ ନରାଧାମ ଏ ଦେବଭୋଗ୍ୟ ମଣି ପାଇଲା ପରେ ତାକୁ ବିକ୍ରି କରି ଧନ ଅର୍ଜନ କରିବା ପାଇଁ ଆଶା ପୋଷଣ କରି ଅପରାଧ କରିଛି। ସେପରି ଦୁର୍ଲଭ ମଣି କେବଳ ଆପଣଙ୍କର ପ୍ରାପ୍ୟ ମହାପ୍ରଭୁ। ଏ ମଣି ଆପଣଙ୍କ ମସ୍ତକରେ ସ୍ଥାନିତ ହେଲେ ଆପଣଙ୍କ ଭୁବନ ମୋହନ ରୂପ ବହୁଗୁଣିତ ହେବ। ଏ ମଣିକୁ ନେଇ ଆପଣଙ୍କ ରତ୍ନବେଦୀରେ ସମର୍ପଣ କରିବାର ସୁଯୋଗ ମୋତେ ପ୍ରାପ୍ତ ହେଉ ମହାପ୍ରଭୁ। ଏହିପରି ନିବେଦନ କଲା ପରେ ସେ ସେହି ବୋଇତରେ ସାଷ୍ଟାଙ୍ଗ ହୋଇ ପ୍ରଣିପାତ କଲେ। ତାପରେ ଉଠି ଭୟାକ୍ରାନ୍ତ ମନରେ ସାପ ଆଡ଼କୁ ଚାହିଁଲେ। ସେ ଦେଖୁ ଦେଖୁ ଏକ ବିରାଟ ଜଳଜୀବ ସମୁଦ୍ରରୁ ବାହାରି ସାପଟାକୁ ଦିଗଡ଼ କରିଦେଲା। ସାପର ରକ୍ତରେ ସମୁଦ୍ରର ଜଳ ଲାଲ ରଙ୍ଗ ଧାରଣ କଲା। ସାଧବ ଯେଉଁ ଜଳଜୀବକୁ ଦେଖିଲେ, ସେପରି ଜୀବ ସେ ଦେଖିନଥିଲେ ବା ଥିବା କଥା କାହାଠାରୁ କେବେ ଶୁଣିନଥିଲେ। ଏହା ମହାପ୍ରଭୁଙ୍କ ମହିମା ବୋଲି ଭାବି ସଙ୍ଗେ ସଙ୍ଗେ ତଳେ ପଡ଼ି ପୁଣି ମହାପ୍ରଭୁଙ୍କୁ ଆନନ୍ଦରେ କାନ୍ଦି କାନ୍ଦି ପ୍ରାର୍ଥନା କଲେ। ନାବିକମାନେ ଏକଥା ଶୁଣିବା ପରେ ମହାପ୍ରଭୁଙ୍କ ଜୟଧ୍ୱନିରେ ଗଗନ ପବନ ମୁଖରିତ କଲେ। ସାଧବ ଘରକୁ ନ ଫେରି ସିଧା ସିଧା ନୀଳାଚଳ ଅଭିମୁଖେ ବୋଇତ ବାହି ଚାଲିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ମଣିଟିକୁ ତାଙ୍କ ରତ୍ନବେଦୀରେ ଅର୍ପଣ କଲେ। ଆଉ ଆଜି ମଧ୍ୟ ମହାପ୍ରଭୁ ମସ୍ତକରେ ସେ ମଣିକୁ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୋତାବନ୍ଧୁ, ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ ମୁଁ ଉପସ୍ଥିତ ହେବି ମୋର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।